2020 ମସିହା ଜୁନ୍ 7 ତାରିଖ ରାତି 11ଟା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ସର୍ତ୍ତ ରଖିଥିଲେ ଅନୁଭବ ମହାନ୍ତି। ଏକ ବଣ୍ଡ ପେପରରେ ଦସ୍ତଖତ କରିବାକୁ କହିଥିଲେ ଅନୁଭବ। ତେବେ କ'ଣ ଥିଲା ଅନୁଭବଙ୍କ ସର୍ତ୍ତ? ତୁମେ ଫିଲ୍ମ ଲାଇନ୍ ଛାଡ଼ିଦେବ, ଫିଲ୍ମ କରିବ ନାହିଁ। ଜୀବନରେ କେବେ ବି ପଲିଟିକ୍ସରେ ଜଏନ୍ କରିବ ନାହିଁ, କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବ ନାହିଁ, ସମାଜସେବା କରିବ ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବ ନାହିଁ, ତମ ମାଙ୍କ ଘରକୁ ଯାଇପାରିବ ନାହିଁ, ତମ ପରିବାର ସହ ସମ୍ପର୍କ ବି ରଖିପାରିବ ନାହିଁ, 24 ଘଣ୍ଟା ଘର ଭିତରେ ପଡ଼ି ରହିବ, କୁଆଡ଼େ ଯିବ ନାହିଁ। ଏହି ସବୁ ସର୍ତ୍ତରେ ରାଜି ହୁଅ, ତେବେ ଡିଭୋର୍ସ ଏଡ଼ାଇବା କଥା ଚିନ୍ତା କରିପାରେ। ନିଜ ବାହାଘରକୁ ବଞ୍ଚେଇବାକୁ ଏହି ସବୁ ସର୍ତ୍ତରେ ବର୍ଷା ସେତେବେଳେ ପ୍ରାୟ ରାଜି ହୋଇଯାଇଥିଲେ।